ବୀଜଗଣିତ ବା ଆଲଜେବ୍ରା। ଦେଖ ଆଲଜେବ୍ରା ଆକ୍ଚୁଆଲି କ'ଣ, ଆଲଜେବ୍ରାଟା ଗୋଟେ ଆରବିକ ୱାର୍ଡ, ତାର ମାନେ ଓଡ଼ିଆ ଅର୍ଥ ହେଲା କ'ଣ ନା ବୀଜଗଣିତ। ତାହେଲେ ଆଲଜେବ୍ରାର ପ୍ରକୃତ ଅର୍ଥ କ'ଣ ହେଉଛି, କମ୍ପ୍ଲିସନ୍ ବା ରିଷ୍ଟୋରେସନ୍। କମ୍ପ୍ଲିସନ୍ ମାନେ ଫିନିସ୍ଡ, ଗୋଟେ କାମ ପୁରା ଖତମ ହୋଇଯିବା, ଯେଉଁଟା କମ୍ପ୍ଲିସନ୍ ବା ଯେଉଁଟା କି ଖତମ ହେବା ଉପରେ, ତା ଅର୍ଥ ହେଲା ଆଲଜେବ୍ରା, ତାର ଆକ୍ଚୁଆଲି ମିନିଂଟା ମାନେ ଆରବିକ ୱାର୍ଡ଼ରେ ହେଲା। ଦେଖ ଆମେ ପ୍ରଥମେ ଆଲଜେବ୍ରା ଜାଣିବା ପୂର୍ବରୁ ପ୍ରଥମେ ଆମେ ତା ଜାଣିବା ହିଷ୍ଟ୍ରି ଆଉ ପ୍ରି ହିଷ୍ଟ୍ରି। ହିଷ୍ଟ୍ରି କ'ଣ, ହିଷ୍ଟ୍ରିଟା ହେଉଛି କ'ଣ, ଇତିହାସଟା କ'ଣ ନା ଆମର ଆଲଜେବ୍ରାଟା କେମିତି ଆସିଲା। ପ୍ରି ହିଷ୍ଟ୍ରିଟା କ'ଣ ନା ସେ ଯେଉଁ ହିଷ୍ଟ୍ରି ମାନେ ଆକ୍ଚୁଆଲି ଯେଉଁଠୁ ଆମର ଷ୍ଟାର୍ଟ ହେଲା ପ୍ରକୃତ ଆଲଜେବ୍ରା, ତା ପୂର୍ବରୁ କେଉଁମାନେ ଇତିହାସ ମାନେ ଆଲଜେବ୍ରା ବିଷୟରେ ଭାବିଥିଲେ, କେଉଁମାନେ ସୃଷ୍ଟି କରିଥିଲେ, ତା ବିଷୟରେ ଆମେ ଜାଣିବା। ପ୍ରଥମ କାମ ସେ ଲାଭ ଦେଖିବା ପ୍ରି ହିଷ୍ଟ୍ରି ହେଲା, ବାବିଲୋନିଆନ୍ସ। ଓକେ, ତ ବାବିଲୋନିଆନ୍ସ ମାନେ କ'ଣ କରିଥିଲେ, ସେ ପ୍ରଥମେ ସେମାନେ ଆଲଜେବ୍ରା ଉପରେ ସେମାନଙ୍କର ଆଇଡ଼ିଆ ଆସିଲା, ସେମାନେ ସେ ଜିନିଷଟା ଗୋଟେ ବାହାର କଲେ। କ'ଣ ନା ସେ କ'ଣ କଲେ, ଯେଉଁ ଆମର ଏକଘାତି ସମୀକରଣ ଦ୍ୱିଘାତି ସମୀକରଣ ଯେଉଁଟା କହୁଛେ ଲିନିୟର ଇକ୍ୱେସନ୍ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍, ସେମାନଙ୍କର ସଲ୍ୟୁସନ୍ ବା ସେ ଇକ୍ୱେସନ୍କୁ ଏ ସମୀକରଣ ଗୁଡ଼ିକୁ ସେ ସମାଧାନ କରିଥିଲେ, ଗୋଟେ ଗୋଟେ ଫର୍ମୁଲା ବାହାର କରି ସମାଧାନ କରିଥିଲେ। ପ୍ରଥମେ ଏମାନେ ବାହାର କଲେ, ତାପରେ ଆସିଲେ କିଏ ନା ଇଜିପ୍ଟିଆନ୍ ବା ଗ୍ରୀକ୍, ସରି ଇଜିପ୍ଟିଆନ୍ ଓ ଗ୍ରୀକ୍ ହେଲା। ଏ ଦୁଇ ଜଣ କ'ଣ କଲେ, ଏ ଦୁଇଟା ମିଶିକି କ'ଣ କଲେ, ସେମାନେ କ'ଣ କଲେ, ଏଇ ଯେଉଁ ସେମାନେ ସମାଧାନ କଲେ ଏକଘାତ ସମୀକରଣ ଦ୍ୱିଘାତ ସମୀକରଣକୁ, ସେମାନେ କ'ଣ କରିଥିଲେ, ଗୋଟେ ସୂତ୍ର ବାହାର କରିକି ସମାଧାନ କରିଥିଲେ। ଏମାନେ କ'ଣ କଲେ ନା ତାକୁ ଜିଓମେଟ୍ରିକ୍ ବା ଜ୍ୟାମିତିକ ପଦ୍ଧତିରେ ତାକୁ ସମାଧାନ କଲେ। ତାପରେ ଆସିଲା ଦେଖ ଏଇ ଯେଉଁ ଗ୍ରୀକ୍, ଏଇମାନେ କ'ଣ କଲେ ନା ସେମାନେ ଆଲଜେବ୍ରାକୁ ସେମାନଙ୍କର ବହୁତ ଅବଦାନ ଅଛି, ତ ସେଇଥିପାଇଁ ଆମେ କହିବା ଫାଦର୍ ଅଫ୍ ଆଲଜେବ୍ରା, ଯିଏ ଜଣେ ଗ୍ରୀକ୍ର ବହୁତ ବଡ଼ ବୈଜ୍ଞାନିକ ସରି ଗଣିତିଜ୍ଞ, ତାଙ୍କ ନାଁ ହେଉଛି ଡାୟୋଫାଣ୍ଟାଟସ୍। ଡାୟୋଫାଣ୍ଟାଟସ୍ ବହୁତ ବଡ଼, ତାଙ୍କର ବହୁତ ଗୁଡ଼ିଏ ଅବଦାନ ଅଛି ଗଣିତ ପ୍ରତି, ଆରିଥମେଟିକ୍ ପ୍ରତି। ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି କ'ଣ ନା ଆରିଥମେଟିକା। ତାହେଲେ ଏଇ ବହିରେ ସିଏ ବହୁତ କିଛି ଜିନିଷ ଆରିଥମେଟିକ୍ ବିଷୟରେ ଲେଖିଥିଲେ, ତେଣୁ ସେଇଥିପାଇଁ ତାଙ୍କୁ ଆମେ ଫାଦର୍ ଅଫ୍ ଆଲଜେବ୍ରା ବୋଲି କହିବା। ସେଭଳି ଭାବରେ ଇଣ୍ଡିଆର ଭାରତର ମଧ୍ୟ ବହୁତ ଜଣ ଗାଣିତିଜ୍ଞ ଅଛନ୍ତି। ପ୍ରଥମ ଗାଣିତିଜ୍ଞ ହେଉଛନ୍ତି ବ୍ରହ୍ମଗୁପ୍ତ, ଯିଏକି ସେ କ'ଣ କରିଥିଲେ ନା ଏଇ ଯେଉଁ ଏକଘାତ ସମୀକରଣ ଦ୍ୱିଘାତ ସମୀକରଣକୁ ସମାଧାନ କରିଥିଲେ, ଯାହାର ମୂଲ୍ୟ ସେ ଜିରୋ ଏବଂ ନେଗେଟିଭ ବା ଯେଉଁଟାକି ଆମେ କହିବା କ'ଣ ବିଯୁକ୍ତ ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ସଂଖ୍ୟା ବାହାର କରିଥିଲେ। ଓକେ, ସେଇଟାକୁ ସେ କ'ଣ କରିଥିଲେ ନା ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ବ୍ରହ୍ମଗୁପ୍ତ ସିଦ୍ଧାନ୍ତ। ସେ ବହିରେ ସେ ଆଲଜେବ୍ରା ବିଷୟରେ ବହୁତ କିଛି ଜିନିଷ ଲେଖିଥିଲେ। ତାପରେ ବ୍ରହ୍ମଗୁପ୍ତଙ୍କ ପରେ ଆଉ ଦୁଇ ଜଣ ଆସିଲେ, ଜଣେ ହେଉଛନ୍ତି ମହାବୀର ଆଉ ଜଣେ ହେଉଛନ୍ତି ଭାସ୍କର। ସିଏ ମଧ୍ୟ ସେଇ ଆମର ବୀଜଗଣିତ ଉପରେ ବହୁତ କିଛି ଜିନିଷ ବାହାର କରିଥିଲେ। ତାପରେ ଏଇଟା ହେଲା ଆମର ପ୍ରି ହିଷ୍ଟ୍ରି, ତାହେଲେ ହିଷ୍ଟ୍ରି ବିଷୟରେ। ତାହେଲେ ଆମର ଆକ୍ଚୁଆଲି ଆଲଜେବ୍ରାଟା କେଉଁଠୁ ଆରମ୍ଭ, ମାନେ ପ୍ରକୃତ ଆଲଜେବ୍ରା କେମିତି ଆସିଲା। ଦେଖ 16th century ଷୋହଳ ଶତାବ୍ଦୀରେ ଆମର ଆସିଲା କ୍ଲାସିକାଲ ଆଲଜେବ୍ରା, ଯେଉଁଟାକି କ୍ଲାସିକାଲ ମାନେ ଷ୍ଟାଣ୍ଡାର୍ଡ଼, ମାନେ କ'ଣ ଯେକୌଣସି ଗୋଟେ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ବେସିକ୍ ବା ରୁଟ୍ରୁ ଯିବାକୁ ପଡ଼ିବ। ସେଇଟା ହେଲା ଆମ ଷ୍ଟାଣ୍ଡାର୍ଡ଼ ଜିନିଷଟା ବା ରୁଟ୍ ଜିନିଷଟା, ସେଇଟା ଆରମ୍ଭ ହେଇଥିଲା ଆମର ଆଲଜେବ୍ରା 16th century। ତାହେଲେ 19th century ତା 200 ବର୍ଷ ପରେ, ତାପରେ ଆସିଲା କ'ଣ ଆମର ନା ଆବଷ୍ଟ୍ରାକ୍ଟ, 2000 ବର୍ଷ ପରେ ସେଠି ଆସିଲା ତୁମର କ'ଣ ନା ଆବଷ୍ଟ୍ରାକ୍ଟ ଆଲଜେବ୍ରା। ଆବଷ୍ଟ୍ରାକ୍ଟ ଆଲଜେବ୍ରା କ'ଣ, ଆବଷ୍ଟ୍ରାକ୍ଟ ହେଲା କ'ଣ ଗୋଟେ ମାନେ ଆଇଡ଼ିଆ, ଆଇଡ଼ିଆ ବା କନସେପ୍ଚୁଆଲ, ମାନେ ଯେଉଁଟାକି ତୁମର ହାୟର ଭର୍ସନ। ମାନେ ତୁମେ ଏଠି ବେସିକ୍ ଜିନିଷ ଜାଣିଲ, ଏଠି ଆବଷ୍ଟ୍ରାକ୍ଟ ତୁମେ ଆଉ ଟିକିଏ ନୂଆ ନୂଆ ଜିନିଷ ଆଡ଼ଭାନ୍ସ ଜିନିଷ ଆଡ଼ଭାନ୍ସ ବିଷୟରେ ଜାଣିଲ। ତାହେଲେ ଦେଖ ଆମର ଏଇ ଯେଉଁ ଜିନିଷଟା ଯେଉଁ 16th century ଫାର୍ଷ୍ଟ ଆମର ବାହାର କଲେ କ୍ଲାସିକାଲ ଆଲଜେବ୍ରା, ଷ୍ଟାଣ୍ଡାର୍ଡ ଆଲଜେବ୍ରା, ସେଟା କିଏ ବାହାର କରିଥିଲେ, ଏଇ ଫ୍ରାଙ୍କୁଇସ୍ ବିଏଚ୍, ଏ ନିଜେ ଫ୍ରାନ୍ସର ଜଣେ ମ୍ୟାଥମେଟିସିଆନ୍ ବା ଗାଣିତିଜ୍ଞ, ସେଇଟାକୁ ଜିନିଷଟାକୁ ପ୍ରଥମେ ଏଇଟାକୁ ଆଣିଥିଲେ। ତାପରେ ଦେଖିବା ଆମେ ଇଲିମେଣ୍ଟାରୀ ଆଲଜେବ୍ରା, ଇଲିମେଣ୍ଟାରୀ ଆଲଜେବ୍ରାଟା କ'ଣ, ଇଲିମେଣ୍ଟାରୀ ମାନେ ଷ୍ଟାଣ୍ଡାର୍ଡ, ଗୋଟେ ଜିନିଷ ଆରମ୍ଭ କରିବା ପରେ ତୁମେ ଷ୍ଟାଣ୍ଡାର୍ଡ ଯିବାକୁ ପଡ଼ିବ। ଯେମିତି ତୁମେ ଆରିଥମେଟିକ୍ରେ ପଢ଼ିଥିଲ, ଯେଉଁଟାକି ତୁମର କ'ଣ ପଢ଼ିଥିଲ 2 + 3, 3 + 5, ତାହେଲେ ଏଇ ଜିନିଷଟା ଜାଣିଲା ପରେ ତୁମେ ଆଲଜେବ୍ରାରେ ତୁମ ପାଇଁ ଇଜି ହେବ। ତାହେଲେ ପ୍ରଥମେ ଦେଖିବା ଆମେ ଆଲଜେବ୍ରା ଏବଂ ଆରିଥମେଟିକ୍ ଭିତରେ ପାର୍ଥକ୍ୟ କ'ଣ। ଦେଖ ଆଲଜେବ୍ରା ସରି ପ୍ରଥମ ଆରିଥମେଟିକ୍ଟା କ'ଣ, ଆରିଥମେଟିକ୍ରେ ଆମେ ପଢ଼ିଥିଲେ ସଂଖ୍ୟା ପଢ଼ିଥିଲେ, ସଂଖ୍ୟା ରହୁଥିଲା ଏବଂ ଅପରେସନ୍, ଅପରେସନ୍ କ'ଣ ଦେଖ ସଂଖ୍ୟା 2, 3, 4 ହେଲା ସଂଖ୍ୟା, ଅପରେସନ୍ ହେଲା କ'ଣ ମାନେ ଦେଖ ଏଇଟା ମିଶାଣ ଚିହ୍ନ, ପେଡ଼ାଣ ଚିହ୍ନ, ଗୁଣନ ଚିହ୍ନ। କିନ୍ତୁ ଆଲଜେବ୍ରାରେ କ'ଣ କଲେ ଆମେ ଏଇ ଯେଉଁ ସଂଖ୍ୟାଟାକୁ ଆମେ ଏଇଟାକୁ ସିମ୍ବଲରେ ଦେଖାଇବା, ସିମ୍ବଲ ସିମ୍ବଲ କ'ଣ XYAZ ସିମ୍ବଲ ବା ଏଇଟାକୁ ଆମେ କହିବା ନା ଅଜ୍ଞାତ ରାଶି। କାହିଁକି ଅଜ୍ଞାତ, ଅଜ୍ଞାତ ମାନେ ଯେଉଁ ଜିନିଷଟା ମୁଁ ଜଣାନାହିଁ, ଆର ମୂଲ୍ୟଟା ଜଣାନାହିଁ। କିନ୍ତୁ ଏଠି ଦେଖ 2, 3 ଏଠି ଗୋଟେ ନ୍ୟୁମରିକାଲ ଭାଲ୍ୟୁ ଗୋଟେ ସଂଖ୍ୟା ଆସିଥିଲା ଯାହାର ମୂଲ୍ୟ ହେଉଛି 2, 3, କିନ୍ତୁ ଏଠି XYZ ଆର ଏକ ଅଜ୍ଞାତ ରାଶି ବୋଲି କହିବା। କିନ୍ତୁ ଅପରେସନ୍ ସମାନ ରହିବ, ଯେମିତି ଆମେ ଏଠି କରୁଥିଲେ ପ୍ଲସ୍ ସେଟା ମିଶାଣ ଫେଡ଼ାଣ ଏଇଟା ସିଏ ଗୁଣନ ହରଣ ହେଲା ତୁମର ଅପରେସନ୍, ଏଇଟା ହେଉଛି ତୁମର ଆର୍ଥମେଟିକ୍ ଆଲଜେମେଥ
पार्थक्य से भाग आसा आडभान्स जोटा मुझे कही आबस्ट्राक्ट आलजेब्रा आबस्ट्राक्ट हूँ कौन आइडियाल सरी आइडिया कनसेप्ट नुआ नुआ जिनस एटा है आडभान्सटा कौन पाई ना आम प्रथम आम पढ़े क्लासिकल आलजेब्रा जो स्टांडार्ड आलजेब्राटा जोटा कि मो रूट रू प्रथम आरंभ होगा तार किसी हायर भर्सन यहाँ हो पढ़ा विषय में तार एक्जामपल दौटा सेट थ्योरी जोटा कि तुम बीजगणितर प्रयोग करके आम सेट थ्योरी सब समाधान करवा तार बाइनरी जोटा कि वन एवं जीरो जो जिन कंप्यूटर यूज करुचे से आबस्ट्राक्ट आलजेब्रा नवा।